ନମସ୍କାର, ଜୟ ଜଗନ୍ନାଥ। ମୁଁ ସବୁ ପରିବା ଗୁଡ଼ିକ କାଟିକି ଦେଖାଇ ଦେଉଛି ଆପଣମାନଙ୍କୁ। ମୁଁ ଗୋଟେ ଭେଜ୍ ରୋଲ୍ କରିବି। ପ୍ରଥମେ ପ୍ୟାନ୍ ବସେଇକି ସେଥିରେ ରିଫାଇନ୍ ତେଲ ନେଲି, ରସୁଣ ଆଉ କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟି ଦେଇଥିଲି, ତାକୁ ପକାଇଦେଲି। ଟିକେ ଭାଜି ହେଇସାରିଲା ପରେ ପିଆଜକୁ ଛୋଟ ଛୋଟ କାଟିଥିଲି, ତାକୁ ବି ପକାଇ ଦେଇକି ଟିକେ ଭାଜିଦେବା। ତାପରେ ଗାଜରକୁ ଆଗେ ପକାଇଦେଲି, ପକାଇକି ପୁଣି 2-3 ମିନିଟ୍ ଭାଜିଦେବେ। ଗାଜରଟା ଟିକେ ସିଝିବା ପାଇଁ ସମୟ ଦରକାର, ତେଣୁ ଆଗେ ଲୁଣ ପକାଇଦେଲି। ତାପରେ ବନ୍ଧାକୋବି ପକାଇଦେଲି, କାଟିକି ରଖିଥିଲି ଚୁନ ଚୁନ କରିକି, ବନ୍ଧାକୋବିକି ପକାଇଦେଲି। ଏଇଟା ହାଇ ଫ୍ଲେମ୍ରେ କରିବି, ଟିକେ ଘୋଡ଼େଇ ଦେଇଥିଲି, କାହିଁକିନା ବନ୍ଧାକୋବିଟା ସିଝିବାକୁ ଟିକେ ସମୟ ଦରକାର, ତ ଟିକେ ଘୋଡ଼େଇ। ତାପରେ କ୍ୟାପ୍ସିକମ୍ ପକାଇଦେଲି, ପକାଇକି ପୁଣି 2-3 ମିନିଟ୍ ଭାଜିଦେଲି। ଭାଜିଦେଲା ପରେ ସେଥିରେ ସୋୟା ସସ୍ ପକାଇଲି, chilli sauce, soya sauce, tomato sauce ସବୁ ପକାଇଦେଲି। ପକାଇକି ପୁଣି 2-3 ମିନିଟ୍ ଭାଜିଲି। ତାପରେ ଟିକେ ଭିନେଗାର ପକାଇଲି, ପକାଇକି ଭାଜିଦେଲି। ଦେଖନ୍ତୁ, ଟିକେ ଭାଜି ହେଇସାରିଲା ପରେ ତାପରେ ଲାଷ୍ଟକୁ ମୁଁ ଏଥିରେ ଟିକେ ମିଟ୍ ମସଲା ପକାଇଲି ଆଉ ଗୋଲମରିଚ ଗୁଣ୍ଡ ଟିକେ ପକାଇଲି। ପକାଇକି 2-3 ମିନିଟ୍ ପୁଣି ଭାଜିଦେଲି। ତାପରେ ପନିର ଲାଷ୍ଟକୁ ମୁଁ ହୋମମେଡ଼୍ ପନିର ନିଜେ ଘରେ କରିଥିଲି, ହୋମମେଡ଼୍ ପନିର ମୁଁ ପକାଇଦେଲି। ପକାଇକି ପୁଣି 2-3 ମିନିଟ୍ କଷିଦେଲି ଟିକେ। ତାପରେ ଏବେ ତାକୁ ଓହ୍ଲାଇ ଦେବା। ରୋଲ୍ର ଷ୍ଟଫିଂ ତିଆରି ହେଇଗଲା। ତାପରେ ଏବେ ମୁଁ ନର୍ମାଲ୍ ରୁଟିରେ କରିଥିଲି, ଅଟା ଯେଉଁ ରୁଟି ସେଇଥିରେ କରିଥିଲି। ସେଇଥିରେ ମୁଁ ଟିକେ ତେଲ ଦେଇ କରିଦେଇଥିଲି। ସେଥିରେ ସୋୟା ସସ୍, ସରି, ଚିଲି ସସ୍ ଆଉ ଟମାଟୋ ସସ୍ ଦେଇଦେଲି। ଆଗେ ଟିକେ ଦେଇକି ତା ଉପରେ ଟିକେ ସ୍ପ୍ରେଡ଼୍ କରିଦେଲି। ତାପରେ ଯେଉଁ ଷ୍ଟଫିଂ କରିଥିଲି ତାକୁ ଦେଇକି ପିଆଜ ପକାଇଦେଲି। ପକାଇକି ତାକୁ ଏବେ ରୋଲ୍ କରିଦେବା। ଏବେ ଆମର ତିଆରି ହେଇଗଲା ଭେଜ୍ ରୋଲ୍। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ।